ଦେଖନ୍ତୁ ଆମ ଗାଁରେ ପୁରା ଖୁଦୁରୁକୁଣି ଭସାଣି ପୁରା ଆରମ୍ଭ ହେଇଯାଇଛି। ପୁରା ଦେଖନ୍ତୁ ଯେଉଁ ଆକାରରେ ନାଚୁଛନ୍ତି ସେମାନେ, ଓଃ କ'ଣ କଲା ସେ, ଖାଲି ସଜବାଜ ହେଇକିରି ଖାଲି ତ କନ କନ ଆଉ। ତ ଦେଖନ୍ତୁ ପୁରା ନାଚ ପୁରା, ଆଡ଼େ ଚଷମା ନାଇଁ ଦେଇକି ବର୍ଷା ଆଉ ଦୁଇ ଜଣ ଚଷମା ନାଇଁ ଦେଇକିରି ଯେଉଁ ନାଚ ନାଚୁଛନ୍ତି, ମୁଣ୍ଡ କେଉଁଠୁ ଗୋଟେ ଗାମୁଛା ନେଇଯାଇଛନ୍ତି। ଇଏ କାହା ଗାମୁଛା କି ଆଣି ଗାମୁଛା ଗୋଟା ନେଇ ଆସିକିରି କ'ଣ ତାର ଲୋ ବାପା ଦେଖ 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 କି ନାଚ ପୁରା ଖୁଦୁରୁକୁଣି ଭସାଣି। ଆଙ୍କର କ'ଣ ଭସାଣି ନହେଲେ ତ ହେଉନି ଆଉ, ଯାହା ହଉ ମାନେ ଖୁଦୁରୁକୁଣି ଯେତିକି ବାଟ ଯାଉଛି ଯାହା ହଉ ବରଂ ଭୋଗ ହଉ ନ ହଉ, କିନ୍ତୁ ଆମର ଭସାଣିଟା ହେବା ଦରକାର। ତାଙ୍କର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭସାଣି, ଭସାଣି ଟିକେ ନାଚିବୁ ଟିକେ ଲୋ ବାପାରେ ଚଷମା ଦେଇକି କିନ୍ତୁ ମୁଣ୍ଡ ହଲଉଛି ଆଉ ପୁରା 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 କନ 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 ହେଉଛି ଇଲୋ ବାବାରେ। ତ ସାଙ୍ଗମାନେ ଭସାଣି ହେବ, ଭସାଣିରେ ପୁଣି ଆକୁ ତାକୁ ନ ଟାଣିବା ତାହେଲେ ମଜା କେଉଁଠୁ ଆସିବ? ତ ଦେଖନ୍ତୁ ଯିଏ ଯାହାକୁ ପାଇଲା ସିଏ ତାକୁ ଟାଣିକିରି ନାଚିବୁ ଠିଆ ହେଉଛି କ'ଣ ବେ ନାଚ ନାଚିବାକୁ ବାଧ୍ୟ। ତ ଯିଏ ଯାହାକୁ ପାଇଲା ଟାଣିଲା। ତ ଦେଖନ୍ତୁ ଏଠାରେ କି ପୋଜ୍ ଦେଇକିରି ନାଚିବେ ବର୍ତ୍ତମାନ ବର୍ଷା ଆଉ ଯାହା ହଉ ନାଚଟା ମାନେ କେଉଁଠୁ ଶିଖିଛନ୍ତି କି ଜାଣି, ତାଙ୍କ କୋରିଓଗ୍ରାଫର କିଏ, ତାଙ୍କ ପାଦ ଧୂଳି ଟିକେ ଦରକାର ନା। ଯାହା ଉପରେ କି ନାଚ ନାଚୁଛନ୍ତି, ଓଃ ମୁଣ୍ଡରେ ଓଢ଼ଣା ଦେଇଦେଲେ, ଓହୋ ଇଲୋ ବାବାରେ କ'ଣ କଲା ସେ, ଓହୋ ବର୍ଷା ଖାଲି ମୁଣ୍ଡକୁ ଛାଟି ପକାଉଛି ବର୍ଷା ଖାଲି ଇଲୋ ବାହୁଲ ହଇ କ'ଣ କରିବ ହେ ପଡ଼ିଯିବୁ ଭାଇ ଟିକେ ସେତିକି ନାଚ ଭାଇ, ଦେହରେ ତ ବଳ ନାହିଁ ଖାଲି ଖାଲି ସାଏଁ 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 ହେଇକି ନାଚିବ। ଭସାଣି ହେବ ପୁଣି ଯଦି ଝିଅ ପିଲାମାନେ ଯଦି ଢୋକ ଢୋକ ଟ୍ରେଣ୍ଡିଂ ସଙ୍ଗରେ ନାଁ ନାଚିବେ ତ ମଜା ଆସିବ କେଉଁ? ଦେଖନ୍ତୁ ଢୋକ ଢୋକ କେଉଁ ଗୀତରେ କେମିତି କ'ଣ ଢୋକ ଢୋକ କରି ନାଚୁଛନ୍ତି ଆମ ପିଲାମାନେ, ଓହୋ କ'ଣ କଲା ସେ, ଖାଲି ତ କଲା କଲା।